ଶୃଙ୍ଗାର ଓ ପୁଷ୍ପପ୍ରିୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମରୁଆ, ତୁଳସୀ, ମଲ୍ଲି ଆଦି ଫୁଲ ପରି ଆପଣ ଦେଖୁଥିବା ଏ ଗୁଳ୍ମଟିକୁ ମଧ୍ୟ ମହାପ୍ରଭୁ ଭାରି ଭଲ ପାଆନ୍ତି। ଜାଣିଛନ୍ତି ତାର ନାଁ କ'ଣ? ଇଏ ହେଉଛି ଦୟଣା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏ ଗୁଳ୍ମଟି ଆମ ଓଡ଼ିଶାରେ ଭଲ ବଢ଼ିପାରେ ନା। ଏ ଗୁଳ୍ମଟି ଓଡ଼ିଶାରେ ଏବେ ଭଲ ବଢ଼ି ମଧ୍ୟ ପାରୁନି। ଖାସ୍ ସେଇଥିପାଇଁ ମହାପ୍ରଭୁଙ୍କର ଏହି ନୀତି ସକାଶେ ଦୟଣାର ଅଭାବ ରହୁଛି। କିନ୍ତୁ ବ୍ୟକ୍ତିଗତ ଭାବେ ପୁରୀର ହୋମିଓପାଥିକ୍ ଡାକ୍ତର ଡକ୍ଟର ପ୍ରଶାନ୍ତ ପାଣିଙ୍କ ପାଇଁ ମହାପ୍ରଭୁଙ୍କର ଏହି ପ୍ରିୟ ଦ୍ରବ୍ୟଟି ପ୍ରାପ୍ତ ହୋଇପାରୁଛି। ସମୟ ଥିଲା ଦୟଣା ଶ୍ରୀକ୍ଷେତ୍ରରେ ବହୁତ ଦୁର୍ଲଭ ଥିଲା, ମିଳୁ ବି ନଥିଲା। ଶୁଖିଲା ଦୟଣାରେ ଦୟଣା ଚୋରି ହେଉଥିଲା, ଯେଉଁଟାକି ଦୟଣା ଚୋରି ଯେଉଁ ପର୍ବ ପ୍ରତିବର୍ଷ ପାଳିତ କରାଯାଏ, ବହୁ କଷ୍ଟରେ ଦୟଣା ଆସୁଥିଲା। ସମୟ ଥିଲା ଯେତେବେଳେ ମୋର ଆବଶ୍ୟକ ପଡ଼ିଲା, ମୋତେ ଜଣେ ସାଧୁ କହିଥିଲେ କୌଣସି କାମ ପାଇଁ ଆପଣଙ୍କୁ 108 ଦୟଣା ଗଣି ଗଣିକି ଦେଲେ ଆପଣଙ୍କର କାମ ସବୁ ଖଣ୍ଡନ ହେବ। ଯେତେବେଳେ ଦୟଣା ଦୁଷ୍ପ୍ରାପ୍ୟ ଶ୍ରୀକ୍ଷେତ୍ରରେ, ସେତେବେଳେ ମୋତେ ଦୀର୍ଘ 4 ବର୍ଷ ଧରି ଏହାକୁ ଖୋଜିବାକୁ ପଡ଼ିଥିଲା। ଦୟଣା ବିଭିନ୍ନ ଗଛ ଆସି ପହଞ୍ଚିଲା, କିନ୍ତୁ ମନ୍ଦିର ନେଲା ବେଳକୁ କେହି ତା ଦେହରୁ ଦୟଣା ଗଛ ନଥିଲେ। କଥାରେ ଅଛି କାଳିଆ ସାଆନ୍ତେ ନିଜ କଥା ନିଜେ ବୁଝନ୍ତି, ଜଗତକୁ ଚଳେଇଲା ବାଲା ସିଏ। ଏଠି ବି ଠିକ୍ ସେମିତି ହୁଏ। ଡକ୍ଟର ପାଣିଙ୍କ ଲାଗି ବ୍ୟକ୍ତିଗତ ଭାବେ ଦୟଣାର ଆବଶ୍ୟକତା ପଡ଼େ। ଜଣେ ସାଧୁଙ୍କ ପ୍ରରୋଚନାରେ ସେ ଦୟଣା ଖୋଜି ଖୋଜି ନୟାନ୍ତ ହୁଅନ୍ତି। ଓଡ଼ିଶାର କେଉଁଠି ବି ଏ ଗଛ ମିଳେ ନା। ଶେଷରେ ସେ ଓଡ଼ିଶାର ସୀମା ଡେଇଁ ଆନ୍ଧ୍ରକୁ ଯାଆନ୍ତି, ଯେଉଁଠୁ ଏହି ଦୟଣା ଗଛର ସନ୍ଧାନ ମିଳେ ତାଙ୍କୁ। ପ୍ରଭୁଙ୍କର 1996 ନବକଳେବର ବେଳକୁ ମୁଁ ତାର ସନ୍ଧାନ ପାଇଲି। ଏଇଟା ସମ୍ବଲକୋଟ ସର୍ପବରମ ଆନ୍ଧ୍ରପ୍ରଦେଶ ଜାଗାରେ ୟାକୁ ସେମାନେ ଚାଷ କରନ୍ତି ଏବଂ ମୁଣ୍ଡରେ ସବୁ ବାନ୍ଧିକରି ବାସ୍ନା ପାଇଁ ଦୁର୍ଲଭା ଭଳି ମୁଣ୍ଡରେ ସବୁ ବନ୍ଧାଯାଏ। ଆମର ଯେଉଁଟାକି ମହାପ୍ରଭୁ ଏପଟେ ଚୋରି କରୁଛନ୍ତି, ସେପଟେ ଏସବୁ ଜିନିଷକୁ ସୌଖିନୀ ହିସାବରେ ଦୁଆର ଘରେ ସବୁ ଫୁଲ ମାଳରେ ତାକୁ ବାସ୍ନା ପାଇଁ ହିଁ ରଖାଯାଉଥିଲା। ତାପରେ 1996 ନବକଳେବରରୁ ୟାକୁ ମୁଁ ସନ୍ଧାନ ପାଇକିରି ଆଣିଲି ଏବଂ ଆଣିଲା ପରେ ଚିନ୍ତା କଲି ୟାକୁ ମୁଁ କେବଳ ରଖିଲେ ପ୍ରଭୁ ପ୍ରତିଦିନ ପାଇପାରିବେନି। ତାପରେ ତାର ମଞ୍ଜି ସଂଗ୍ରହ କରି ଗଛ ତିଆରି କରି ସେଇଟା ମନ୍ଦିରର ପ୍ରତ୍ୟେକ ବଗିଚାକୁ ମଧ୍ୟ ଯୋଗାଇ ଦିଆଯାଏ। ପ୍ରତିବର୍ଷ ମନ୍ଦିରରୁ ଯାହା ତୋଳା ହୋଇକରି ପ୍ରଭୁଙ୍କ ନୀତି ପାଇଁ ଯାଏ, ତା ସହିତ ଆମ ବଗିଚାରୁ ମଧ୍ୟ ଯାଏ। ଆଉ ପ୍ରତିବର୍ଷ ମହାପ୍ରଭୁଙ୍କ ଏ ଦୟଣା ଚୋରି ପାଇଁ 14 ଗଛ ସେମାନେ ଆସିକରି ସକାଳୁ ଶ୍ରୀ ଜଗନ୍ନାଥ ମନ୍ଦିର ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପୁରୋହିତ ଏବଂ ତାଙ୍କର କର୍ମଚାରୀ ଆସିକରି ସକାଳୁ ସେମାନେ ନେଇଯାଆନ୍ତି ଏବଂ ସେ ଜଗନ୍ନାଥ ବଲ୍ଲଭ ମଠ ଭିତରେ ରହି ତାର ନୀତି ରାତିରେ ପାଳିତ ହୁଏ ଓ ଆସନ୍ତାକାଲି ଠାକୁର ସେତକ ସବୁ ଧାରଣ କରିବେ। ଦୟଣା ଆମ ଠାକୁରଙ୍କର ଭାରି ପ୍ରିୟ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ କଳା ଠାକୁର ଦିନେ ଦୟଣା ଚୋରି ମଧ୍ୟ କରିଥିଲେ, ଯାହାର ସ୍ମୃତିରେ ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ କୁହାଯାଉଥିବା ଜଗନ୍ନାଥ ବଲ୍ଲଭ ମଠରେ ଦୟଣା ଚୋରି ନୀତି ସମ୍ପାଦିତ ହୋଇଥାଏ। ଏହି ଯାତ୍ରା ମହାପ୍ରଭୁଙ୍କର 12 ଯାତ୍ରା ଭିତରୁ ଗୋଟିଏ। ଆପଣଙ୍କ ସମ୍ମୁଖରେ ଥିବା ଏହି ଦୃଶ୍ୟ ବିଗତ ବର୍ଷମାନଙ୍କର, ଯେଉଁଥିରେ ମହାପ୍ରଭୁ ରାମକୃଷ୍ଣ ଦୟଣା ଚୋରି ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଛନ୍ତି ଏବଂ ହାତରେ ଓପଡ଼ା ହୋଇଥିବା ଦୟଣା ଧାରଣ କରିଛନ୍ତି। ଦୀର୍ଘଦିନ ହେବ ଅନେକ ବିକାଶମୂଳକ କାମ ଯୋଗୁଁ ଜଗନ୍ନାଥ ବଲ୍ଲଭରେ ଦୟଣାର ଅଭାବ ରହିଛି। ତଥାପି ସେ ପାଣି ନିଜ ଘରେ ଯେଉଁଭଳି ଢଙ୍ଗରେ ଗଛର ସୁରକ୍ଷା କରୁଛନ୍ତି ତାହା ଦେଖିଲା ଭଳିଆ। ଏହି ଦୟଣା ଗୁଳ୍ମ ଛାଇ, ଖରା, ବର୍ଷା କୌଣସିଥିରେ ମଧ୍ୟ ଟିକେ ଏପାକ ସେପାକ ହେଲେ ବଢ଼ିପାରେ ନାହିଁ।
ପାଣିବାବୁ ପ୍ରତ୍ୟେକ ବର୍ଷ ଏହି ନୀତି ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ ଦୟଣା ଯୋଗାଇ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ନୀତି ପାଇଁ ତାଙ୍କଠାରୁ 14ଟି ଦୟଣା ଗଛ ଜଗନ୍ନାଥ ବଲ୍ଲଭ ମଠକୁ ଯାଏ। 1996 ମସିହା ପରଠାରୁ ସେ ଏହି ଦୟଣା ଗଛ ବଢ଼େଇ ଆସୁଥିବା ବେଳେ ମହାପ୍ରଭୁଙ୍କୁ ଦୟଣା ସମର୍ପିତ କରୁଛନ୍ତି ଏବଂ କୁହନ୍ତି ତାଙ୍କ ବ୍ୟକ୍ତିଗତ ଜୀବନରେ ଯେଉଁ ଦୁଃଖର କଳାବାଦଲ ରହିଥିଲା ତାହା ଏହି ଦୟଣା ଗଛ ସକାଶେ ଆଜି ହଟିଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।